ଆପଣ ବ୍ୟାଙ୍କରେ ନୂଆ ଆକାଉଣ୍ଟ ଖୋଲିବା ପାଇଁ ଭାବୁଛନ୍ତି କି? କିନ୍ତୁ ଆଜି ଯାଏଁ ଜାଣିପାରୁନାହାନ୍ତି ସେଭିଂ ଆକାଉଣ୍ଟ ଖୋଲିବେ ନା କରେଣ୍ଟ ଆକାଉଣ୍ଟ। ଏହି ଭିଡ଼ିଓରେ ମୁଖ୍ୟତଃ ଏହି ଦୁଇଟା ଆକାଉଣ୍ଟ ବିଷୟରେ ଆମେ କଥା ହେବା। ଏଥିରେ ଫରକ କ'ଣ ଅଛି ଏବଂ କାହା ପାଇଁ କେଉଁ ଆକାଉଣ୍ଟ ବେଷ୍ଟ ରହିବ ସେ ବିଷୟରେ ଆମେ ଆଜି କଥା ହେବା। ଭିଡ଼ିଓଟି ଛୋଟିଆ ଭିଡ଼ିଓଟେ ହେବ ଆଉ ଭିଡ଼ିଓରେ ବହୁତ ସାରା ଇନଫର୍ମେସନ୍ ଅଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଚାଲନ୍ତୁ ତାହେଲେ ଡେରି ନକରି ଗୋଟେ ପରେ ଗୋଟେ ଅପସନ୍ ଆମେ ବୁଝି ନେବା। ପ୍ରକୃତରେ ସେଭିଂ ଆକାଉଣ୍ଟ କ'ଣ ଆଉ କରେଣ୍ଟ ଆକାଉଣ୍ଟ କ'ଣ, ଠିକ୍ ଅଛି। ସେଭିଂ ଆକାଉଣ୍ଟ କ'ଣ, କରେଣ୍ଟ ଆକାଉଣ୍ଟ କ'ଣ, ୟା ବିଷୟରେ ଜାଣିବା ପୂର୍ବରୁ ଆମକୁ ବେସିକ୍ ଜାଣିବା ପାଇଁ ପଡ଼ିବ। ରୁଟ୍ ଲେଭେଲ୍ ଯେଉଁଟାକୁ କୁହନ୍ତି, ଫଣ୍ଡାମେଣ୍ଟାଲ ନ କ୍ଲିୟର ହେଲେ ଆପଣମାନେ ଆଡ଼ଭାନ୍ସ ବିଷୟରେ ଜମା ବି ଜାଣିପାରିବେନି, ଜମା ବି ବୁଝିପାରିବେନି। ଏହି ଭିଡ଼ିଓରେ ମୁଖ୍ୟତଃ ଆମେ ଏଇ 8ଟି ପଏଣ୍ଟ ବିଷୟରେ କଥା ହେବା। ଯେଉଁଟାକି ପ୍ରଥମ ପଏଣ୍ଟ ହେଉଛି ପରିଭାଷା। ବ୍ୟାଙ୍କର ପରିଭାଷା କ'ଣ ବୁଝିବା, ସେଟା ସେଭିଂ ଆକାଉଣ୍ଟ ହେଉ କିମ୍ବା କରେଣ୍ଟ ଆକାଉଣ୍ଟ। ଆଉ ଏଇସବୁ ବ୍ୟାଙ୍କମାନଙ୍କର ସୁବିଧା କ'ଣ କ'ଣ ରହୁଛି, ଆଉ ସର୍ବନିମ୍ନ ରାଶି କେତେ କେତେ ଟଙ୍କା ଆପଣମାନେ ରଖିପାରିବେ, କେତେ ଟଙ୍କା ୱିଡ୍ରଲ୍ କରିପାରିବେ, ସେ ବିଷୟରେ ବି ଆମେ କଥା ହେବା। ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, ଯଦି ଏଇ ବ୍ୟାଙ୍କର ଆପଣମାନେ ଖାତା ଖୋଲିବା ପାଇଁ ଯାଉଛନ୍ତି ତାହେଲେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ସେ ବିଷୟରେ ମଧ୍ୟ କଥା ହେବା। ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ନେଣଦେଣ ସୀମା। ଆପଣମାନେ ଯଦି କୌଣସି ଗୋଟେ ବ୍ୟାଙ୍କରେ ଆକାଉଣ୍ଟ ଖୋଲୁଛନ୍ତି ତାହେଲେ ଆପଣ ଟ୍ରାଞ୍ଜାକ୍ସନ୍ କେତେ କ'ଣ କରିପାରିବେ। ଆଉ ବ୍ୟାଙ୍କ ମାନେ ଯଦି ଏତେ ସାରା ସୁବିଧା ଦେଉଛି ଆପଣମାନଙ୍କୁ, ସେଥିପାଇଁ ବ୍ୟାଙ୍କ ମଧ୍ୟ ଆପଣଙ୍କ ପାଖରୁ କିଛି ଚାର୍ଜ ମଧ୍ୟ ନେଇଥାଏ, ଯେଉଁଟାକି ମେଣ୍ଟେନାନ୍ସ ଚାର୍ଜ ଆକାରରେ ସେ ଆନୁଆଲି ସେ ନେଇଥାଏ। ନେକ୍ସଟ ପଏଣ୍ଟ ହେଉଛି ସୁଧ ହାର, ଠିକ୍ ଅଛି। ଯଦି ଆପଣମାନେ ନିଜ ପଇସାକୁ ବ୍ୟାଙ୍କରେ ସଞ୍ଚୟ କରୁଛନ୍ତି ନେଇକି, ତାହେଲେ ବ୍ୟାଙ୍କ ମଧ୍ୟ ଆପଣଙ୍କୁ କିଛିଟା ସୁଧ ଆକାରରେ ପଇସା ଦିଏ, ଠିକ୍ ଅଛି। ସେ ବିଷୟରେ ମଧ୍ୟ କଥା ହେବା। ଆଉ ସବୁଠାରୁ ମେନ୍ ପଏଣ୍ଟ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେଭିଂ ଆକାଉଣ୍ଟ କିମ୍ବା କରେଣ୍ଟ ଆକାଉଣ୍ଟ କାହା ପାଇଁ କେଉଁଟା ବେଷ୍ଟ, ଠିକ୍ ଅଛି। କିଏ କେଉଁ ଆକାଉଣ୍ଟଟା ଖୋଲିପାରିବ ସେଇ ବିଷୟରେ ସମ୍ପୂର୍ଣ୍ଣ ଏଇ ଭିଡ଼ିଓରେ ହିଁ ଆପଣମାନଙ୍କର ଯେତେ ସାରା କ୍ୱାରି ଅଛି, ଭିଡ଼ିଓ ଦେଖିବା ପରେ ଆପଣଙ୍କର ସବୁ କ୍ୱେଶ୍ଚନର ଆନ୍ସର୍ ଏଇ ଭିଡ଼ିଓରେ ପାଇଯିବେ। ଚାଲନ୍ତୁ ତାହେଲେ ଏ ଗୋଟେ ଗୋଟେ ଯେଉଁ ପଏଣ୍ଟ ଆପଣମାନେ ଦେଖିଲେ 8ଟି ପଏଣ୍ଟ, ଆଗକୁ ଗୋଟେ ଗୋଟେ ପଏଣ୍ଟ ବହୁତ ଭଲ ଭାବେ ଆମେ ଡିସ୍କସନ୍ କରିନେବା, ଠିକ୍ ଅଛି। ପ୍ରଥମେ ଜାଣିବା ବ୍ୟାଙ୍କର ପରିଭାଷା କ'ଣ। ଆମେ ଏଇ ଭିଡ଼ିଓରେ ମୁଖ୍ୟତଃ ଏଇ ଦୁଇଟା ବିଷୟରେ ଆମେ କଥା ହେବା ପାଇଁ ଯାଉଛେ, ଯେଉଁଟାକି ସେଭିଂ ଆକାଉଣ୍ଟ ଆଉ କରେଣ୍ଟ ଆକାଉଣ୍ଟ। ସେଭିଂ ଆକାଉଣ୍ଟ ପୁରା ବେସିକ୍ରୁ ଆମେ ଯେତେବେଳେ ଜାଣିବା ସେଭିଂ ଆକାଉଣ୍ଟ ବିଷୟରେ, ଆପଣମାନଙ୍କୁ ମାଇଣ୍ଡର ସେଟ୍ କରିବା ପାଇଁ ପଡ଼ିବ ଯେ ଯଦି ଆପଣଙ୍କ ଟଙ୍କାକୁ ସଞ୍ଚୟ ଆକାରରେ ବ୍ୟାଙ୍କରେ ନେଇକି ଜମା କରୁଛନ୍ତି, ତାକୁ ବ୍ୟକ୍ତିଗତ ସଞ୍ଚୟ ରୂପେ ଯଦି ଟଙ୍କାକୁ ନେଇ ବ୍ୟାଙ୍କରେ ରଖୁଛନ୍ତି, ଡିପୋଜିଟ୍ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବେଷ୍ଟ ରହିବ ସେଭିଂ ଆକାଉଣ୍ଟ। ଠିକ୍ ସେମିତି କରେଣ୍ଟ ଆକାଉଣ୍ଟ କ'ଣ, କରେଣ୍ଟ ଆକାଉଣ୍ଟ ହେଉଛି ବ୍ୟବସାୟ କାରବାର, ଯେମିତି ବେପାର ବାଣିଜ୍ୟ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ବେଷ୍ଟ। ସେଥିପାଇଁ ପୁରା ବେଷ୍ଟ ଆଉ ଫଣ୍ଡାମେଣ୍ଟାଲ ବେସିକ୍ରୁ ବୁଝିବା ପାଇଁ ହେଲେ ସହଜ କଥା, ଗୋଟେ ବ୍ୟକ୍ତି, ଯେକୌଣସି ବ୍ୟକ୍ତି, ଆପଣ ହୁଅନ୍ତୁ କିମ୍ବା ଆପଣ ବନ୍ଧୁବାନ୍ଧବ ହେଉଛନ୍ତି କିମ୍ବା ଯେକୌଣସି ବ୍ୟକ୍ତି, ଯଦି ଟଙ୍କାକୁ ନେଇ ବ୍ୟାଙ୍କରେ ସଞ୍ଚୟ କରୁଛନ୍ତି, ସେଇଟା ହେଉଛି ବ୍ୟକ୍ତିଗତ ସଞ୍ଚୟ କରୁଛନ୍ତି, ତାହେଲେ ସେଭିଂ ଆକାଉଣ୍ଟରେ ଆପଣମାନେ ସଞ୍ଚୟ କରିପାରିବେ। ଅନ୍ୟପକ୍ଷରେ କରେଣ୍ଟ ଆକାଉଣ୍ଟ, ତାହାର ପରିଭାଷା ସାଧାରଣ ବେସିକ୍ରୁ ବୁଝିବା ପାଇଁ ହେଲେ ବ୍ୟବସାୟ କାରବାର ଏବଂ ବେପାର ବାଣିଜ୍ୟ, ଯେକୌଣସି ଆପଣଙ୍କର ବଡ଼ ବଡ଼ ପ୍ରତିଷ୍ଠାନ ହେଉ, କମ୍ପାନୀ ହେଉ, ଯେକୌଣସି କାରବାର ପାଇଁ କରେଣ୍ଟ ଆକାଉଣ୍ଟଟା ଆବଶ୍ୟକ, ଠିକ୍ ଅଛି। ଏବେ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଗଲା, ଠିକ୍ ଅଛି। ଚାଲନ୍ତୁ ତାହେଲେ ଆମେ ନେକ୍ସଟ ପଏଣ୍ଟ ବିଷୟରେ କଥା ହେବା। ଯଦି ଆପଣଙ୍କ ଟଙ୍କା ବ୍ୟାଙ୍କ ନେଉଛି, ବ୍ୟାଙ୍କରେ ଡିପୋଜିଟ୍ କରୁଛନ୍ତି, ବ୍ୟାଙ୍କରେ ସଞ୍ଚୟ କରୁଛନ୍ତି, ତାହେଲେ ବ୍ୟାଙ୍କ ମଧ୍ୟ ଆପଣଙ୍କୁ କିଛିଟା ସୁବିଧା ଦେଇଥାଏ। ସେ ସୁବିଧା କ'ଣ କ'ଣ ଆମେ ଏସବୁ ବିଷୟରେ କଥା ହେବା, ଠିକ୍ ଅଛି। ଗୋଟେ ପରେ ଗୋଟେ ପଏଣ୍ଟ ଆମେ ଡିସ୍କସନ୍ କରିବା। ଯେମିତିକି 1 ନମ୍ବର ପଏଣ୍ଟରେ ଆପଣମାନେ ଦେଖୁଛନ୍ତି ଟଙ୍କା ସୁରକ୍ଷିତ ରହିବ। ଆଜିକାଲି ଜାଣୁଛନ୍ତି ଘରମାନଙ୍କର ଯେକୌଣସି ଜାଗାରେ ବଡ଼ ବଡ଼ ନ୍ୟୁଜ୍ ସବୁଦିନ ବାହାରୁଛି, କେଉଁଠି ଲୁଟ୍ ହେଉଛି, ଆପଣମାନଙ୍କର ଘରୁ ବି ଚୋରି ହେଇଯାଉଛି, ରାସ୍ତାଘାଟରୁ ଚୋରି ହେଇଯାଉଛି। ସେ ସରକାରୀ ବ୍ୟାଙ୍କ ହେଉ କିମ୍ବା ବେସରକାରୀ ବ୍ୟାଙ୍କ ହେଉ, ଆଜିକାଲି ତ ମାର୍କେଟରେ ବହୁତ ସାରା ବ୍ୟାଙ୍କ ଆଭେଲେବୁଲ୍ ଅଛି। ଆପଣଙ୍କ ଟଙ୍କା ସୁରକ୍ଷିତ ରହିବ ବ୍ୟାଙ୍କରେ, ଠିକ୍ ଅଛି। ବ୍ୟାଙ୍କ ମଧ୍ୟ ଆପଣଙ୍କୁ ଆନୁଆଲି କିଛିଟା ସୁଧ ଦେବ, କାହିଁକିନା ସିଏ ଆପଣଙ୍କ ଟଙ୍କାକୁ ନେଉଛି, ସିଏ କେଉଁଠି ନା କେଉଁଠି ତ ୟୁଜ୍ କରୁଥିବ ସେ ଟଙ୍କାକୁ ନେଇକି, ସେଥିପାଇଁ ଆପଣଙ୍କୁ ସୁଧ ଆକାରରେ କିଛି ପଇସା ଦେଉଛି। ଆପଣ ଆଉ କ'ଣ ସୁବିଧା ମିଳିବ ନା ଆପଣ ATMର ସୁବିଧା ନେଇପାରିବେ, ବ୍ୟାଙ୍କ ଦେଇପାରିବ ଆପଣଙ୍କୁ ATM। ତାପରେ ଆପଣମାନେ ATMରୁ ମଧ୍ୟ ପଇସା ଟ୍ରାଞ୍ଜାକ୍ସନ୍ କରିପାରିବେ। ସେମିତିକି ମୋବାଇଲ ବ୍ୟାଙ୍କିଙ୍ଗ ଆପଣ ୟୁଜ୍ କରିପାରିବେ, ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ ଆପଣମାନେ ୟୁଜ୍ କରିପାରିବେ, ଠିକ୍ ଅଛି। ଆଉ ସେମିତି କ'ଣ ନା ଚେକ୍ ବହି ଆପଣମାନଙ୍କୁ ବ୍ୟାଙ୍କ ପ୍ରୋଭାଇଡ଼ କରିପାରିବ। ଯେମିତିକି ବଡ଼ ବଡ଼ଙ୍କର ଟଙ୍କାକୁ ଆପଣମାନେ ଯଦି ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଚେକ୍ ବହି ସବୁଠୁ ବେଷ୍ଟ ରହିବ। ଆଉ କ'ଣ ନା ଡେବିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଆପଣମାନେ ATM ଦ୍ୱାରା ବ୍ୟବହାର କରିକି ଆପଣମାନେ ନିଜର ଟଙ୍କାକୁ ଉଠାଇ ପାରିବେ। ଯେକୌଣସି ଜାଗା, ଯେକୌଣସି ଆପଣଙ୍କ ଇଣ୍ଡିଆ ଭିତରେ ଯେକୌଣସି ସମୟରେ ଆପଣମାନେ ଉଠାଇ ପାରିବେ। ସେମିତି ବିଲ୍ ପେମେଣ୍ଟ, ବିଲ୍ ପେମେଣ୍ଟ କ'ଣ ନା ଆପଣମାନେ ଯେମିତି ଅନଲାଇନ୍, ଆଜିକାଲି ଡିଜିଟାଲ ଇଣ୍ଡିଆ କହୁଛନ୍ତି, ଯେଉଁ ଅନଲାଇନ୍ ପେମେଣ୍ଟ ଟ୍ରାଞ୍ଜାକ୍ସନ୍ କରିପାରିବେ, ଯେଉଁଟାକି ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଇତ୍ୟାଦି ଇତ୍ୟାଦି ବହୁତ ସାରା UPI ଆପ୍ସ ମଧ୍ୟ ବର୍ତ୍ତମାନ ଆଭେଲେବୁଲ୍ ଅଛି ମାର୍କେଟର।
ଆପଣମାନେ ବିଲ୍ ପେମେଣ୍ଟ ମଧ୍ୟ ସୁବିଧା ନେଇପାରିବେ। ଠିକ୍ ଅଛି, ଏବେ ଜାଣିଗଲେ, ଏବେ କ୍ଲିଅର୍ ହେଇଗଲେ ସୁବିଧା କ'ଣ କ'ଣ ରହିବ ସେଭିଂ ଆକାଉଣ୍ଟର। ଆଉ ବର୍ତ୍ତମାନ ଜାଣିବା କରେଣ୍ଟ ଆକାଉଣ୍ଟର କ'ଣ କ'ଣ ସୁବିଧା ମିଳିବ। କରେଣ୍ଟ ଆକାଉଣ୍ଟ ମୁଁ ପୂର୍ବ ସ୍ଲାଇଡ଼୍ରେ କହିଛି, ଆପଣମାନେ ବ୍ୟବସାୟ ବେପାର ବାଣିଜ୍ୟ ପାଇଁ କରେଣ୍ଟ ଆକାଉଣ୍ଟଟି ବେଷ୍ଟ। ସେଥିପାଇଁ ପ୍ରଥମ ପଏଣ୍ଟରେ ଦେଖନ୍ତୁ, ବ୍ୟବସାୟ କାରବାର ସହଜ, ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ର ସୀମା ଅନଲିମିଟେଡ଼ ରହିବ। ଠିକ୍ ଅଛି, ଅଧିକ ଚେକ୍ 2 ନମ୍ବର ପଏଣ୍ଟରେ ଅଧିକ ଚେକ୍ ବୁକ୍ ଆପଣମାନେ ପାଇପାରିବେ, ବଡ଼ ଅଙ୍କର ନେଣ ଦେଣ କରିପାରିବେ। ତେଣୁ ସେଭିଂ ଆକାଉଣ୍ଟର କିଛିଟା ଲିମିଟ୍ ରହୁଛି, କରେଣ୍ଟ ଆକାଉଣ୍ଟର ମଧ୍ୟ କିଛିଟା ଲିମିଟ୍ ରହୁଛି, କିନ୍ତୁ ଆପଣମାନେ ବଡ଼ ବଡ଼ ଟ୍ରାଞ୍ଜାକ୍ସନ୍ କରିପାରିବେ, ଅନଲିମିଟେଡ଼ ଟ୍ରାଞ୍ଜାକ୍ସନ୍ କରିପାରିବେ। ବ୍ୟବସାୟିକ ରିପୋର୍ଟ ଆପଣମାନଙ୍କ ଷ୍ଟୋର୍ ହେଇକି ରହିବ, ଯେଉଁଟାକି ଫ୍ୟୁଚର୍ରେ ଆପଣମାନେ ଯଦି କେବେ ଲୋନ୍ ନେଉଛନ୍ତି କି କେବେ କେଉଁଠି ଆପଣଙ୍କର ଆବଶ୍ୟକ ପଡ଼ୁଛି ବେପାର ବାଣିଜ୍ୟ ଆଗକୁ ବଢ଼ାଇବା ପାଇଁ ପଇସା କିଛି ଆବଶ୍ୟକ ପଡ଼ୁଛି, କରେଣ୍ଟ ଆକାଉଣ୍ଟର ମେନ୍ ଫୋକସ୍ ରହୁଛି, ଯେଉଁଟାକି ଆପଣମାନଙ୍କ ବ୍ୟବସାୟ ଉପରେ। ଠିକ୍ ଅଛି, ସେଥିପାଇଁ ଏକରୁ ଏକାଧିକ ବ୍ୟବହାରକାରୀ ଆପଣମାନେ ଏଥିରେ ସଂଯୁକ୍ତ ହେଇ କାରବାର କରିପାରିବେ। ଠିକ୍ ଅଛି, ସେମିତି ପେମେଣ୍ଟର ସୁବିଧା ଆପଣମାନେ ପାଇପାରିବେ। ଏ ଯେଉଁ ମେସିନ୍ଟା ରଖୁଛନ୍ତି, এই ଯେଉଁ ମେସିନ୍ଟା ଦେଖୁଛନ୍ତି, ଏ ମେସିନ୍ ମଧ୍ୟ ଆପଣମାନଙ୍କୁ ବ୍ୟବସାୟ ପାଇଁ ଆପଣଙ୍କ ବ୍ୟାଙ୍କ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବ। ଠିକ୍ ଅଛି, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ତ ପାଇବେ। ବ୍ୟବସାୟିକ ଭରସା ଆଉ ପ୍ରତିଷ୍ଠା, ଯେଉଁଟାକି ଆପଣଙ୍କର ଫ୍ୟୁଚର୍କୁ ଅଧିକ ସିକ୍ୟୁର କରିବ, କାହିଁକିନା ବ୍ୟାଙ୍କ ବିନା କୌଣସି ଝଞ୍ଝଟରେ ଆପଣଙ୍କୁ ଲୋନ୍ ପ୍ରୋଭାଇଡ଼ କରିପାରିବ। ଠିକ୍ ଅଛି, ମୋଟାମୋଟି କହିବାକୁ ଗଲେ ସେଭିଂ ଆକାଉଣ୍ଟରେ ବ୍ୟକ୍ତିଗତ ଆବଶ୍ୟକତା ପାଇଁ ଆଉ କରେଣ୍ଟ ଆକାଉଣ୍ଟ ବ୍ୟବସାୟିକ ଆବଶ୍ୟକତା ପାଇଁ। ଠିକ୍ ଅଛି, ଯେଉଁଟାକି ଏଇଟା ମେନ୍ ପଏଣ୍ଟ ହାଇଲାଇଟ୍ ମୁଁ କରିଛି। ଠିକ୍ ଅଛି, 3 ନମ୍ବର ପଏଣ୍ଟରେ ଆମେ ଜାଣିବା ସୁଧ ହାର କ'ଣ କ'ଣ ରହୁଛି। ଯଦି ଆପଣମାନେ କୌଣସି ସେଭିଂ ଆକାଉଣ୍ଟ କିମ୍ବା କରେଣ୍ଟ ଆକାଉଣ୍ଟରୁ ରଖୁଛନ୍ତି, ତାହେଲେ ସୁଧ ଆକାରରେ ଆପଣଙ୍କୁ କ'ଣ ମିଳୁଛି ସେଇଟା ବି ଆପଣମାନେ ଜାଣିବା ଦରକାର, କାହିଁକିନା ଆପଣ ଟଙ୍କା କୌଣସି ଜାଗାରେ ଇନଭେଷ୍ଟ କରୁଛନ୍ତି, କୌଣସି ଜାଗାରେ ସଞ୍ଚୟ କରୁଛନ୍ତି। ଠିକ୍ ଅଛି, ସେମିତି ସେଭିଂ ଆକାଉଣ୍ଟରେ ଆପଣମାନେ, ମୁଁ ଏଇ ଭିଡ଼ିଓରେ ଫଣ୍ଡାମେଣ୍ଟାଲ ବେସିକ୍ କ୍ଲିୟର କରୁଛି ଆପଣଙ୍କୁ, ଏଇଟା ଆପଣମାନେ ମାଇଣ୍ଡରେ ସେଟ୍ କରିଦିଅନ୍ତୁ। ଏଇଟା ଜାଣି ରଖନ୍ତୁ, ସେଭିଂ ଆକାଉଣ୍ଟରେ ସୁଧ ମିଳିବ, ସେଇଟା ବି ଆନୁଆଲି ମିଳେ, କେତେ ପରସେଣ୍ଟ ମିଳେ ସେଇଟା ଗୋଟେ ଡେଡିକେଟେଡ଼ ଆପଣମାନେ ଚାହିଁବେ ଯଦି ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦେଇପାରିବି। ଠିକ୍ ଅଛି, ଏବେ ଖାଲି ବେସିକ୍ରୁ ଜାଣନ୍ତୁ, ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯାଆନ୍ତୁ। କରେଣ୍ଟ ଆକାଉଣ୍ଟର ଯେଉଁଟା ଆପଣମାନେ ଖୋଲିବେ, ସେଟାରେ ସୁଧ ମିଳେ ନାହିଁ। ଠିକ୍ ଅଛି, କାହିଁକି ସୁଧ ମିଳେ ନାହିଁ ସେଇଟା ବି ମଧ୍ୟ କହି ରହୁଛି। ସେଭିଂ ଆକାଉଣ୍ଟର ଆଉ କିଛି ମାଇନସ୍ ପଏଣ୍ଟ ରହୁଛି, ସବୁଥିରେ ଏଇଟା ଆପ୍ଲିକେବୁଲ୍। ଠିକ୍ ଅଛି, ସେଥିପାଇଁ ସୁଧ ମିଳେ ନାହିଁ, କାରଣ ଅଧିକ ମାତ୍ରାରେ ଆପଣ ଟ୍ରାଞ୍ଜାକ୍ସନ୍ ନେଣ ଦେଣ କରୁଛନ୍ତି, ପଇସା ଷ୍ଟୋର୍ ହେଇକି ରହୁନି, ସଞ୍ଚୟ ହେଇକି ରହୁନି। ସେଭିଂ ଆକାଉଣ୍ଟର ଯେଉଁଟାକି ଆପଣମାନେ ସଞ୍ଚୟ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ସୁଧ ମିଳୁଛି ସେଭିଂ ଆକାଉଣ୍ଟରେ, କରେଣ୍ଟ ଆକାଉଣ୍ଟରେ ସେଥିପାଇଁ ସୁଧ ମିଳୁନାହିଁ। ଠିକ୍ ଅଛି, ଏବେ ଜାଣିବା ନ୍ୟୁନତମ ବାଲାନ୍ସ। ନ୍ୟୁନତମ ବାଲାନ୍ସ କ'ଣ ନା ମିନିମମ୍ ବାଲାନ୍ସ। ଆପଣ ଯଦି ବ୍ୟାଙ୍କରେ ଖାତା ଖୋଲୁଛନ୍ତି, ତାହେଲେ କିଛିଟା ତ ମିନିମମ୍ ବାଲାନ୍ସ ଦେଇକି ଆପଣମାନେ ଆକାଉଣ୍ଟ ଓପନ୍ କରିପାରିବେ, ସେଇଟା এই ବିଷୟରେ ଆମେ କଥା ହେବା। ସେଭିଂ ଆକାଉଣ୍ଟରେ ମିନିମମ୍ ବାଲାନ୍ସ କେତେ ଦେବା ପାଇଁ ପଡ଼ିବ ନା, ଯେମିତିକି ଏଠି ଲେଖିଛି 500ରୁ 2000 ମିନିମମ୍। ଏଇ ଆମାଉଣ୍ଟଟା ବିଭିନ୍ନ ବ୍ୟାଙ୍କ ଦ୍ୱାରା ଭେରି କରିବ। ଠିକ୍ ଅଛି, ଆପଣ ଯଦି ସେଭିଂ ଆକାଉଣ୍ଟରୁ ବର୍ତ୍ତମାନ ଜିରୋ ଆକାଉଣ୍ଟ ବି ଖୋଲିପାରିବେ, ଯେଉଁଟାକି ଆପଣଙ୍କୁ କିଛି ବି ମିନିମମ୍ ବାଲାନ୍ସ ରଖିବା ପାଇଁ ପଡ଼ିବନି। ଆଉ କିଛି ବ୍ୟାଙ୍କ ଅଛି 500 ଟଙ୍କା 1000 ଟଙ୍କା ମଧ୍ୟ ମିନିମମ୍ ବାଲାନ୍ସ ନେଉଛନ୍ତି। ଠିକ୍ ଅଛି, ଆକାଉଣ୍ଟ ଓପନ୍ କରିବା ପାଇଁ। ସେମିତିକି କରେଣ୍ଟ ଆକାଉଣ୍ଟ, ଏଇଟାର କରେଣ୍ଟ ଆକାଉଣ୍ଟ ଯେଉଁମାନେ ଖୋଲିବେ ନା ବ୍ୟବସାୟ ବାଣିଜ୍ୟ ପାଇଁ, ସେଟାର ମିନିମମ୍ ଆପଣମାନଙ୍କୁ ବାଲାନ୍ସ ରଖିବା ପାଇଁ ମ୍ୟାଣ୍ଡେଟରୀ। ଠିକ୍ ଅଛି, ନହେଲେ ଆପଣଙ୍କୁ ଫାଇନ୍ ଚାର୍ଜେସ୍ କିଛି ଲାଗିଯାଇପାରିବ। ଯେମିତିକି ଏଇଠି ଲେଖିଛି 10,000ରୁ 50,000। ଏଇଟା ଭିନ୍ନ ଭିନ୍ନ, ମୁଁ କହିସାରିଛି, ଭିନ୍ନ ଭିନ୍ନ ବ୍ୟାଙ୍କ ଉପରେ ଏଇଟା ନିର୍ଭର କରେ, କେଉଁ ବ୍ୟାଙ୍କ କେତେ ଟଙ୍କା ମିନିମମ୍ ବାଲାନ୍ସ ରଖୁଛି, ଏଇଟା ବିଭିନ୍ନ ବ୍ୟାଙ୍କ ଭେରି କରିବ। ଯଦି ଆପଣମାନେ ଚାହିଁବେ ଏ ବିଷୟରେ ଆପଣମାନଙ୍କୁ ଡେଡିକେଟେଡ଼ ଭିଡ଼ିଓ ପ୍ରଦାନ କରିଦେଇପାରିବି, ଆପଣମାନେ କମେଣ୍ଟ କରନ୍ତୁ। ଯଦି ଆବଶ୍ୟକ ଆପଣଙ୍କର, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଫଣ୍ଡାମେଣ୍ଟାଲ ବେସିକ୍ କ୍ଲିୟର ହେଇଗଲା। ସେଭିଂ ଆକାଉଣ୍ଟରେ ଜିରୋରୁ ମଧ୍ୟ ଆକାଉଣ୍ଟ ଖୋଲିପାରିବେ, କିନ୍ତୁ କରେଣ୍ଟ ଆକାଉଣ୍ଟର ସେଇଟା ଅପୋଜିଟ୍, ଆପଣମାନଙ୍କୁ କିଛିଟା ପଇସା ଦେବା ପାଇଁ, ରଖିବା ପାଇଁ ପଡ଼ିବ ଅତି କମ୍ରେ। ଯେମିତିକି ଗୋଟେ ସାଧାରଣ ବେସିକ୍ କରେଣ୍ଟ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ 5,000ରୁ 10,000 ଆପଣଙ୍କୁ ମିନିମମ୍ ବାଲାନ୍ସ ମେଣ୍ଟେନାନ୍ସ କରିବା ପାଇଁ ପଡ଼ିବ। 5 ନମ୍ବର ପଏଣ୍ଟରେ ଜାଣିବା ଚେକ୍ ବୁକ୍ ସୁବିଧା। ଠିକ୍ ଅଛି, ସେଭିଂ ଆକାଉଣ୍ଟରେ ଚେକ୍ ବହି ସୁବିଧା ମିଳେ ନାହିଁ। ବର୍ତ୍ତମାନ ମୁଁ ଏଠି ଲେଖିଛି ଯେଉଁଟାକି ମିଳେ ନାହିଁ, କାହିଁକି ଲେଖିଛି ସେଇଟା ବି ମଧ୍ୟ ଆଗକୁ କହିବି। ଚେକ୍ ବୁକ୍ ସୁବିଧା ସେଭିଂ ଆକାଉଣ୍ଟରେ ମିଳେ, କିନ୍ତୁ କିଛିଟା କ୍ଷେତ୍ରରେ ସେଭିଂ ଆକାଉଣ୍ଟରେ ଚେକ୍ ବୁକ୍ ସୁବିଧା ମିଳିବ ନାହିଁ। ଠିକ୍ ଅଛି, କିଛି ବ୍ୟାଙ୍କରେ ସୀମିତ ସର୍ତ୍ତରେ ଆପଣଙ୍କୁ ଉପଲବ୍ଧ କରାଇ ଦିଆଯିବ, ଆପଣମାନେ ଚେକ୍ ବୁକ୍ ସୁବିଧା ପାଇପାରିବେ, କିନ୍ତୁ କରେଣ୍ଟ ଆକାଉଣ୍ଟରେ ଚେକ୍ ବୁକ୍ ସୁବିଧା ଡେଫିନେଟଲି ଆପଣମାନେ ନେଇପାରିବେ। ବ୍ୟବସାୟ ପାଇଁ ଚେକ୍ ଆପଣମାନେ ଜାରି କରିବେ, ବଡ଼ ଅଙ୍କର ଆମାଉଣ୍ଟ ଯଦି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ସେଥିପାଇଁ ମଧ୍ୟ ଆପଣମାନେ ଚେକ୍ ଜାରି କରିପାରିବେ। ଏମିତିକି ସାରାଂଶ ମେନ୍ ପଏଣ୍ଟ ଆପଣମାନଙ୍କୁ ମାଇଣ୍ଡରେ ରଖନ୍ତୁ, ସେଭିଂରେ ଚେକ୍ ବୁକ୍ ସୁବିଧା ସୀମିତ। ସେଭିଂରେ ଚେକ୍ ବୁକ୍ ସୁବିଧା
ଆପଣମାନଙ୍କୁ ସୀମିତ ସର୍ତ୍ତରେ ଆପଣମାନେ ୟୁଜ୍ କରିପାରିବେ। କରେଣ୍ଟ ଆକାଉଣ୍ଟରେ କିନ୍ତୁ ଫୁଲ୍ ସୁବିଧା ଅନଲିମିଟେଡ୍, ଆପଣଙ୍କୁ ରୋକଠୋକ ନାହିଁ, ଯେତେ ଚାହିଁବେ ଆପଣମାନେ ଚେକ୍ ବ୍ୟବହାର କରିପାରିବେ। ଠିକ୍ ଅଛି। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିବା ନେଣଦେଣ ସୀମା ଉପରେ। ସେଭିଂ ଆକାଉଣ୍ଟ ଆଉ କରେଣ୍ଟ ଆକାଉଣ୍ଟ। ପ୍ରଥମେ ସେଭିଂ ଆକାଉଣ୍ଟ ଜାଣିନେବା। ଦୈନିକ ନେଣଦେଣ ସୀମା ସୀମିତ ରହିବ। ଯେମିତିକି ଟ୍ରାଞ୍ଜାକ୍ସନ୍ ଉପରେ ଆପଣଙ୍କର ରୋକଠୋକ ଲାଗିଯିବ। ମାସିକ ସେମିତି ମାସିକ ନେଣଦେଣ ସୀମା ସୀମିତ। ଉଠାଣ ଉପରେ ମଧ୍ୟ ଆପଣମାନଙ୍କ କିଛି ଲିମିଟ୍ ଅଛି। ଏଟିଏମ୍‌ରୁ ମଧ୍ୟ କିଛିଟା ଲିମିଟ୍ ରହିବ ଉଠାଇବା ପାଇଁ। ଯେମିତିକି SBI ଉଦାହରଣ ଦେଲି ସେତେବେଳେ। SBI କ୍ଷେତ୍ରରେ କ'ଣ ହେବ ନା ଆପଣମାନେ 10ଟା ମାସକୁ ଫ୍ରି ଟ୍ରାଞ୍ଜାକ୍ସନ୍ ରହିବ, ଏଟିଏମ୍‌ରୁ ଉଠାଇ ପାରିବେ। 10ଟା ପରେ ଆପଣମାନେ ଯଦି ଉଠଉଛନ୍ତି, ଉଠିବ ପଇସା, କିନ୍ତୁ ଆପଣମାନଙ୍କୁ କିଛିଟା ଚାର୍ଜେସ୍ GST ସହିତ ଦେବା ପାଇଁ ପଡ଼ିବ। ଠିକ୍ ଅଛି। କରେଣ୍ଟ ଆକାଉଣ୍ଟ କ'ଣ ନା ଦୈନିକ ନେଣଦେଣ ସୀମା ଅସୀମିତ, ଅନଲିମିଟେଡ୍ ଟ୍ରାଞ୍ଜାକ୍ସନ୍ କରିପାରିବେ, ଯେଉଁଟାକି ସେଭିଂ ଆକାଉଣ୍ଟର ମାଇନସ୍ ପଏଣ୍ଟ। ଠିକ୍ ଅଛି। ମାସିକ ନେଣଦେଣ ସୀମା ମଧ୍ୟ ଅସୀମିତ, ଅନଲିମିଟେଡ୍, ମାସ ସାରା ଆପଣମାନେ ଯେତେ ଚାହିଁବେ ଟ୍ରାଞ୍ଜାକ୍ସନ୍ କରିପାରିବେ। ଉଠାଣ ସୀମା ମଧ୍ୟ ଅସୀମିତ। ଡିପୋଜିଟ୍ ପାଇଁ ବି ଅସୀମିତ, ଆପଣମାନେ ଦିନକୁ ଯେତେ ଥର ଡିପୋଜିଟ୍ କରୁଛନ୍ତି କରନ୍ତୁ, ନୋ ଟେନସନ୍। ସେଇଟା ହେଉଛି କରେଣ୍ଟ ଆକାଉଣ୍ଟର ଫାଇଦା। ଏଟିଏମ୍‌ରୁ ଉଠାଇ ପାରିବେ ମଧ୍ୟ ଅନଲିମିଟେଡ୍, ଆପଣଙ୍କୁ କୌଣସି ବି ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ ସେ ବାବଦରେ। ଏବେ ଆପଣମାନଙ୍କର ମାଇଣ୍ଡରେ ବସିଗଲା ନା ସେଭିଂ ଆକାଉଣ୍ଟରେ କିଛିଟା ସୀମିତ ନେଣଦେଣ ରହିବ, କିନ୍ତୁ କରେଣ୍ଟ ଆକାଉଣ୍ଟର ଅସୀମିତ ନେଣଦେଣ ରହିବ। ଠିକ୍ ଅଛି। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ବେସିକ୍ କ୍ଲିୟର ହେଇଯାଇଥିବ ସେଇଟା ମୁଁ ଭାବୁଛି। ଯଦି ବା ଆପଣମାନଙ୍କର କିଛିଟା ଡାଉଟ୍ ରହୁଛି ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ବର୍ତ୍ତମାନ ଆମେ ଜାଣିବା ଯେଉଁଟାକି ଭିଡ଼ିଓର ମେନ୍ ପଏଣ୍ଟ, ହାଇଲାଇଟ୍ ପଏଣ୍ଟ, କାହା ପାଇଁ କେଉଁ ଆକାଉଣ୍ଟଟା ବେଷ୍ଟ ରହିବ। ବର୍ତ୍ତମାନ ତ ମୁଁ କହିବା ଆଗରୁ ଆପଣଙ୍କର ମାଇଣ୍ଡର ସେଟ୍ ହେଇସାରିବଣି କାହା ପାଇଁ କେଉଁ ଆକାଉଣ୍ଟଟା ବେଷ୍ଟ ରହିବ। ଠିକ୍ ଅଛି। ତଥାପି ମୁଁ ଆପଣଙ୍କର ଏଇ ବେସିକ୍ ଜିନିଷ ଗୁଡ଼ା କ୍ଲିୟର କରିଦେବା ପାଇଁ ଚାହିଁବି। ସେଭିଂ ଆକାଉଣ୍ଟ କାହା ପାଇଁ ଭଲ ନା ଯେଉଁଟାକି ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର ସ୍କଲାରସିପ୍ ସ୍କୁଲମାନଙ୍କର, କଲେଜମାନଙ୍କର ଆସୁଛି, ସରକାର ତରଫରୁ ମିଳୁଛି, ସେଇଟା ସେଭିଂ ଆକାଉଣ୍ଟରେ ଆପଣମାନେ ଖୋଲିକି ସେସବୁ ପଇସାକୁ ସଞ୍ଚୟ କରିପାରିବେ। ଠିକ୍ ଅଛି। ଯେମିତିକି ଆଉ କ'ଣ କରିପାରିବେ ନା ଚାକିରିଆ ବାଲା, ଦରମାଭୋଗୀ, ମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ପ୍ରାଇଭେଟ୍ ସେକ୍ଟରରେ ଯେଉଁଠି ବି କାମ କରୁଛନ୍ତି ନା କାହିଁକି, ଆପଣଙ୍କୁ ସେଭିଂ ଆକାଉଣ୍ଟର ପଇସା ଆସିବ, ଯେଉଁଟାକି କରେଣ୍ଟ ଆକାଉଣ୍ଟ ସେଠି ଆପ୍ଲିକେବଲ୍ ନୁହଁ। ଚାକିରିଆ ବାଲାଙ୍କ ପାଇଁ ବେଷ୍ଟ ରହିବ ସେଭିଂ ଆକାଉଣ୍ଟ। ଆଉ ସେମିତି ଗୃହିଣୀ ଗୃହିଣୀ ଘର ପରିଚାଳନା ପାଇଁ, ସେଭିଂ ପାଇଁ, ନିଜର ଆବଶ୍ୟକତା ଅନୁଯାୟୀ ଯେତେବେଳେ ଚାହିଁବେ ଖର୍ଚ୍ଚ କରିପାରିବେ, ବ୍ୟାଙ୍କରୁ ଉଠାଇ ପାରିବେ। ହାଉସ୍‌ୱାଇଫ୍ ଘରେ ଅଛନ୍ତି, ବୃଦ୍ଧା ମା ବାପା, ଯେଉଁଟାକି ଘରୋଇ ଖର୍ଚ୍ଚ ତୁଲାଇବା ପାଇଁ, ନିଜର ସେଭିଂ ପାଇଁ ମଧ୍ୟ ଖୋଲିପାରିବେ। ଆଉ ସେମିତି ସିନିୟର ସିଟିଜେନ୍, ବର୍ତ୍ତମାନ ଯେଉଁମାନେ ଭତ୍ତା ପାଉଛନ୍ତି, ବୁଢ଼ାବୁଢ଼ୀ, ଗାଁର ମଉସା ମାଉସୀମାନେ ଭତ୍ତା ପାଉଛନ୍ତି, ଯେଉଁମାନେ ପେନ୍ସନ୍ ପାଉଛନ୍ତି, ଯେଉଁମାନେ କୌଣସି ଚାକିରିର ଥିଲେ ଆଉ ସେମାନେ ବର୍ତ୍ତମାନ ରିଟାୟାର୍ଡ଼ ହେଇଯାଇଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ରହିବ ସେଭିଂ ଆକାଉଣ୍ଟ। ଠିକ୍ ଅଛି। ସେଭିଂ ଆକାଉଣ୍ଟ ସୁରକ୍ଷା ଏବଂ ସୁଧ ଅର୍ଜନ ପାଇଁ ସର୍ବୋତ୍ତମ। ଠିକ୍ ଅଛି। ବର୍ତ୍ତମାନ ଜାଣିବା କରେଣ୍ଟ ଆକାଉଣ୍ଟ। କରେଣ୍ଟ ଆକାଉଣ୍ଟ ଯଦି ଆପଣମାନେ ଖୋଲୁଛନ୍ତି, କାହା ପାଇଁ କେଉଁଟା ଭଲ ଏଇଟା ବି ଜାଣିନେବା ଆପଣଙ୍କର ଅଧିକାର। କିଛିଟା ପ୍ରଶ୍ନ ମାଇଣ୍ଡରେ ଘୁରି ବୁଲିବନି। ଠିକ୍ ଅଛି। କରେଣ୍ଟ ଆକାଉଣ୍ଟ ବିଷୟରେ ଆମେ ବର୍ତ୍ତମାନ ଜାଣିବା ଯେ କରେଣ୍ଟ ଆକାଉଣ୍ଟ କାହା ପାଇଁ ଭଲ। କରେଣ୍ଟ ଆକାଉଣ୍ଟ ଦୈନିକ ପରିମାଣ ବଡ଼ ବଡ଼ ଆପଣମାନେ ଟ୍ରାଞ୍ଜାକ୍ସନ୍ କରିବେ। କେଉଁଟାର ନା ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଆପଣମାନେ ଟ୍ରାଞ୍ଜାକ୍ସନ୍, ଯେଉଁମାନେ ଅଧିକ ନେଣଦେଣ କରୁଛନ୍ତି ସେମାନଙ୍କ ପାଇଁ ଭଲ। ଦୋକାନୀ ପ୍ରତ୍ୟେକ ଛୋଟିଆ ଦୋକାନ ହେଉ କିମ୍ବା ରାସ୍ତାକଡ଼ ଦୋକାନ ହେଉ କିମ୍ବା ବଡ଼ ଦୋକାନ, କୌଣସି ବି ଆପଣଙ୍କର ବେପାର ବାଣିଜ୍ୟ ଅଛି, ସେଥିପାଇଁ ଆପଣମାନଙ୍କୁ କରେଣ୍ଟ ଆକାଉଣ୍ଟ ଆବଶ୍ୟକ। କରେଣ୍ଟ ଆକାଉଣ୍ଟ ବେଷ୍ଟ ରହିବ ଆପଣଙ୍କ ପାଇଁ। ଠିକ୍ ଅଛି। କୌଣସି ବି ସେମିତିକି କୌଣସି ବି ବଡ଼ କମ୍ପାନୀ, କୌଣସି ସଂସ୍ଥା, ବିଲ୍ ପେମେଣ୍ଟ କିମ୍ବା ବଡ଼ ବଡ଼ ପେମେଣ୍ଟ କରିବା ପାଇଁ, ଆପଣ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ନିହାତି ପେମେଣ୍ଟର ଆବଶ୍ୟକତା ପଡ଼ିବ। ସେଥିପାଇଁ ଆପଣଙ୍କୁ କରେଣ୍ଟ ଆକାଉଣ୍ଟଟା ଆବଶ୍ୟକ। ପର୍ସନାଲ୍ ଏବଂ ସର୍ଭିସ୍ ପ୍ରୋଭାଇଡ଼ର, ଚେକ୍, ଡ୍ରାଫ୍ଟ ଏବଂ ବ୍ୟବସାୟ ନେଣଦେଣ ପାଇଁ ବି ମଧ୍ୟ ଆପଣମାନେ ଯଦି ଏମିତି କାରବାର କିଛି କରୁଛନ୍ତି ତାହେଲେ ମଧ୍ୟ ଆପଣଙ୍କର କରେଣ୍ଟ ଆକାଉଣ୍ଟଟା ଆବଶ୍ୟକ। ଏବେ ଆପଣଙ୍କର ବେସିକ୍ଟା କ୍ଲିୟର ହେଇଯାଇଥିବ ମୁଁ ଭାବୁଛି। ଫାର୍ଷ୍ଟ ଆପଣ ମାଇଣ୍ଡରେ ସେଟ୍ କରିଦିଅନ୍ତୁ ଯେ କୌଣସି ବି ବ୍ୟବସାୟ କରନ୍ତୁ ନା କାହିଁକି, କିମ୍ବା କୌଣସି ବି କମ୍ପାନୀ, କୌଣସି ବି ସଂସ୍ଥା ଆପଣମାନେ ଖୋଲିଛନ୍ତି ନିଜର, ସେଥିପାଇଁ ଆପଣଙ୍କୁ କରେଣ୍ଟ ଆକାଉଣ୍ଟଟା ଆବଶ୍ୟକ। ଠିକ୍ ଅଛି। କାହିଁକିନା ବଡ଼ ବଡ଼ ଟ୍ରାଞ୍ଜାକ୍ସନ୍ କରିପାରିବେ। ପ୍ରଫେସନାଲ୍ କାମ ପାଇଁ ବେଷ୍ଟ ରହିବ କରେଣ୍ଟ ଆକାଉଣ୍ଟ। ଏବେ କ୍ଲିୟର? ଆଶା କରୁଛି ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ପାଇଯାଇଥିବେ। ଠିକ୍ ଅଛି। ଯଦି ଆପଣ ସେଭିଂ ଆକାଉଣ୍ଟ ଏବଂ ବ୍ୟକ୍ତିଗତ ଆବଶ୍ୟକତା ଚାହୁଁଛନ୍ତି ତାହେଲେ ସେଭିଂ ଆକାଉଣ୍ଟଟା ନିହାତି ବାଛନ୍ତୁ। ଏଇଟା ମୋର ପର୍ସନାଲ୍ ସଜେସନ୍ ରହିବ। ଯଦି ଆପଣଙ୍କର ବ୍ୟବସାୟ ଏବଂ ଅଧିକ ନେଣଦେଣ ଅଛି, କରେଣ୍ଟ ଆକାଉଣ୍ଟଟା ବାଛନ୍ତୁ। ଠିକ୍ ଅଛି। ପୁଣି ଆଉ ଗୋଟେ ଅଛି ଏଇଠି ବିଜନେସ୍ ଆକାଉଣ୍ଟ, ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ କଥା ହେଇଯିବା। ବର୍ତ୍ତମାନ ସେଭିଂ ଆକାଉଣ୍ଟ, କରେଣ୍ଟ ଆକାଉଣ୍ଟର ଆଉ କିଛି କ୍ୱାରି ରହିଛି କି? ଯଦି ବା ରହିଛି ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ମୋତେ ପଚାରି ପାରିବେ। ଠିକ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଗୋଟେ ପଏଣ୍ଟ ବାକି ରହିଲା, ଯେଉଁଟାକି ଆପଣମାନେ ଯଦି ଏ ଦୁଇଟା ବ୍ୟାଙ୍କରେ ଆପଣମାନେ ଖୋଲୁଛନ୍ତି ଆକାଉଣ୍ଟ, ତାହେଲେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକତା ପଡ଼ିବ ଆପଣଙ୍କୁ। ଠିକ୍ ଅଛି। ପ୍ରଥମେ ତ ଆପଣଙ୍କୁ ଲାଗିବ ଆଧାର କାର୍ଡ଼, ପାନ୍ କାର୍ଡ଼,
ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ସବୁ ଡକୁମେଣ୍ଟ ବେସିକ୍। ତାପରେ ବ୍ୟାଙ୍କ ଅନୁସାରେ ରିକ୍ୱାରମେଣ୍ଟରେ ଯାହା ରହିବ, ଆପଣମାନେ ଯଦି ଖୋଲୁଛନ୍ତି ସେଭିଂ ଆକାଉଣ୍ଟ ତ ଖୋଲିଲେ ଆପଣମାନେ ଏତିକି ଡକୁମେଣ୍ଟରେ ଆପଣମାନେ ଆରାମସେ ଖୋଲିପାରିବେ। କିନ୍ତୁ କରେଣ୍ଟ ଆକାଉଣ୍ଟ ଯଦି ଖୋଲୁଛନ୍ତି ତାହେଲେ ଆପଣମାନେ ଏଇସବୁ ତ ଡକୁମେଣ୍ଟ ବେସିକ୍ ରହିବ। ତାପରେ ଯାହା ବ୍ୟାଙ୍କ ଅନୁସାରେ ଭେରି କରିବ। କିନ୍ତୁ କିଛି କ୍ଷେତ୍ରରେ ଆପଣମାନେ ପ୍ରୋଭାଇଡ଼ କରିପାରିବେ ଇନକମ୍ ସାର୍ଟିଫିକେଟ୍ କିମ୍ବା ଆପଣଙ୍କର ଦୋକାନ ବ୍ୟବସାୟ ବାଣିଜ୍ୟର କ'ଣ କରୁଛନ୍ତି ସେସବୁ ଦସ୍ତାବିଜ ଆବଶ୍ୟକ କରେଣ୍ଟ ଆକାଉଣ୍ଟ ଖୋଲିବା ପାଇଁ। ଓକେ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଛୋଟିଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଲି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଗୋଟେ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।